ଜୟପୁର ଶିଶୁ ସଦନ ଗୃହରେ ନାବାଳକ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତ ଛାତ୍ର ହେଲେ ବରିଙ୍ଗମା ବିସିଂପୁର ଅଞ୍ଚଳର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନବିନ କରୁଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଜୟପୁର ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏହି ଶିଶୁ ସଦନ ଅନାଥ ପିଲାମାନେ ରହି ପାଠ ପଢ଼ୁଥିବା ବେଳେ କାହିଁକି ଓ କେଉଁ ପରିସ୍ଥିତିରେ ଛାତ୍ର ଜଣଙ୍କର ଏପରି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ସ୍କୋୟାର ଫିଟ୍ ଗ୍ରାଉଣ୍ଡ ଫ୍ଲୋର ଆଣ୍ଡ ଫାର୍ଷ୍ଟ ଫ୍ଲୋର କମର୍ସିଆଲ ସ୍ପେସ ୱିଥ୍ ଏକ୍ସକ୍ଲୁଡିଂ ପାର୍କିଂ ଫାସିଲିଟି ଆଭେଲେବଲ୍ ଏଟ୍ ୱେଲ୍ ଲୋକେଟେଡ଼ ଏରିଆ ଏଟ୍ ଇନ୍ଦିରା ଚୌକ ମେନ୍ ଲାଇନ୍ ଜୟପୁର। ଫର୍ ମୋର ଡିଟେଲ୍ସ କଣ୍ଟାକ୍ଟ ଫୋନ୍ ନମ୍ବର 9861456119 9861456119